ଶାଶୁଘର ଚାଲିଯିବି। ଝିଅ ବିଦା ସମୟରେ ସୁମଧୁର କଣ୍ଠରେ ଗୀତଟିଏ ବାଜୁଥାଏ। ମୁଁ ମୁଣ୍ଡରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି। ଓଃ ଶାଶୁଘର ଏକା ଶବ୍ଦଟି ଯଥେଷ୍ଟତା ବର୍ଣ୍ଣନା ପାଇଁ ଝିଅମାନଙ୍କ ଡିକ୍ସନାରୀରେ ସବୁଠୁ ଭୟାନକ ଶବ୍ଦ ବୋଧେ। କଥାରେ ଅଛି ଭଲ ହେଉ ବା ମନ୍ଦ ଶାଶୁଘର ଯମପୁର। କିଏ ସେ କରିଛି ଏ ନିୟମ? ଝିଅ ବିଦା ହେବ ଶାଶୁଘର ଯିବ, କାହିଁ ପୁଅ ବିଦା ହେଉନି ଶାଶୁଘର ଯାଉନି? ପ୍ରଶ୍ନଟି ବେଶ୍ ଜଣାଶୁଣା, ଚିରାଚରିତ। ଅଗଣିତ ଜଣ ଅଗଣିତ ଥର ଅଗଣିତ ଜଣକୁ ପଚାରିଥିବେ, ହେଲେ ନା ତା'ର ଉତ୍ତର ମିଳିଛି ନା ସେ ଲୋକ ଧରା ପଡ଼ିଛି। ବିବାହ ମଣ୍ଡପରୁ ଝିଅ ଆସି ପହଞ୍ଚିଲା ଘରେ, ନିଜ ଘରୁ ବିଦା ନେବ। କୌଣସି ଏକ କାରଣରୁ ବିଗିଡ଼ି ଯାଇଥିବା ଦେଢ଼ଶୁରଙ୍କ ବଡ଼ ପାଟିରେ 3 ମିନିଟରେ ବାହାରିବା କଥାଟା ଝିଅଟିର କାନରେ ଗଳୁ ଗଳୁ ଘଡ଼ଘଡ଼ିର ପ୍ରଥମ ଶବ୍ଦ ପରି ଘଡ଼କିନା ଶବ୍ଦ ହେଲା ଛାତି ଭିତରେ। ଛାତି ଭିତରଟା ଫାଟିଯିବ କି ଆଉ? ତା ପୂର୍ବରୁ ଏମିତି ତ ଲାଗୁନଥିଲା କାହିଁ? ମେକଅପ୍ ଆଉ ଫଟୋ ଉଠାରେ ମନ ଗଗନରେ ଉଡ଼ୁଥିଲା। ବେଦୀରେ ବାହା ହୋଇଗଲା ବୋଲି 3 ମିନିଟରେ ବାହାରି ଚାଲି ଆସିବ ନିଜ ଘରୁ। ବିଗିଡ଼ିଥିବା ବରଟି ପାରମ୍ପରିକ ପଖାଳ ଖୁଆକୁ ଅମଙ୍ଗ ହେବାରୁ ଶ୍ୱଶୁର ଘର ପକ୍ଷର କେହି ଜଣେ କହିଲେ, ଏବେ ବାହାରିବୁ, ବିଦା ସମୟ ହେଲା। ମାଉସୀ ପିଉସୀ ଭଉଣୀ ସାଙ୍ଗସାଥି ସମସ୍ତେ କାନ୍ଦିବାରେ ଲାଗିଲେ, ସିଏ ମରିଗଲା ପରି। ହଁ ବୋଧେ ମରିଗଲା ଝିଅଟା ସେଦିନ। ମା ବାପାଙ୍କ ଅବସ୍ଥା କହିଲେ ନ ସରେ। ତା ସହିତ ଶ୍ୱଶୁର ଘର ପକ୍ଷଙ୍କୁ ବରକୁ ସେମାନଙ୍କର ଗୋଡ଼ଧରା ଅନୁରୋଧ ଝିଅଟିକୁ ଭଲରେ ରଖିବାକୁ। ଏଥର ଘଡ଼ଘଡ଼ି ଚଡ଼ଚଡ଼ି ବନ୍ୟା ବାତ୍ୟା ସବୁ ଏକା ସାଙ୍ଗେ ମାଡ଼ି ଆସିଲେ। ହୁଲସୁଲ ହେଇଗଲା ଝିଅଟିର ଦେହ ମନ। ବୁନ୍ଦା ବୁନ୍ଦା ରକ୍ତ ବୋହି ଚାଲିଲା ଛାତିରୁ ଆଖିରୁ। ଭିଡ଼ି ଭିଡ଼ି ନେଇଗଲା ବେଳେ କବାଟକୁ ଧରି ତାର ପ୍ରଥମ ପ୍ରତିରୋଧ, ନା ମୁଁ ଯିବିନି। ବୁହେ କାକୁତି ମିନତି, ନା ମୁଁ ଯିବିନି। ତାପରେ ଭେଁ ଭେଁ ପୃଥିବୀ ଫଟା ଚିତ୍କାର। ଶତସିଂହର ବଳରେ ଜାବୁଡ଼ି ଧରୁଥିଲା ମଣିଷ। ଜିନିଷ ଯାହା ତାର ହାତରେ ପଡ଼ୁଥିଲା। ପୃଥିବୀ ଓଲଟି ଯାଆନ୍ତା କି? ତା ଲେହେଙ୍ଗା ଚୁନିର ଚକମକ କରୁଥିବା ଅରଖ ନୂଆ ସୁନା ଗହଣା ଗୁଡ଼ା ନେଇଯାଆନ୍ତେ କି? ଖାଲି ତାକୁ ଛାଡ଼ି ଦିଅନ୍ତେ ନ ନେଇ। ବାସ୍ ତାପରେ ସବୁ ଝାପ୍ସା। ପାଣି ମାଡ଼ରେ ଆଖି ଖୋଲିଲା ବେଳକୁ ସମାନ ପରିସ୍ଥିତି। 4-5 ଜଣ ଟେକି ନେଉଥିଲେ ଦାଣ୍ଡ ଗେଟ୍ ଆଗରେ ବାହାର କରିଦେବାକୁ। ପୁଣି ଶତସିଂହର ବଳ, ନା ମୁଁ ଯିବିନି। ଏଥର କିଛି କାମ କଲାନି। ଟେକି ନେଇ ସଜା ହୋଇଥିବା କାରରେ ପୁରାଇ ଡୋର ବନ୍ଦ କରିଦେଲେ। ବୋଧେ ଭାଇ ଜାବୁଡ଼ି ଧରିଥାଏ। ଓଃ କି କଷ୍ଟ! ମୃତ୍ୟୁଠୁ ନିଶ୍ଚୟ ଅଧିକ। ଛାତି ଚିହ୍ନ ବିଚ୍ଛିନ୍ନ ଯନ୍ତ୍ରଣା ମାଡ଼ରେ। ବଡ଼ରୁ ସାନ ଭେଁ ଭେଁ କ୍ରନ୍ଦନ ତାର କମ୍ପୁଥିଲା ପାରିପାର୍ଶ୍ୱ। ବୋଧହୁଏ ଦେବୀ ଦେବତା ବି ସମ୍ଭାଳି ନ ପାରି କାନ୍ଦୁଥିଲେ। ବାସ୍ ଗାଡ଼ି ଗଡ଼ିଲା। ମିଠା ମିଠା କଣ୍ଠରେ ବାଜୁଥାଏ, ମୋ ମୁଣ୍ଡରେ ଓଢ଼ଣା ଦେବି, ଶାଶୁଘର ଚାଲିଯିବି। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।